ଦେଖନ୍ତୁ, ଗତକାଲି ମିସ୍ ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟେ ରିଟର୍ନ କମ୍ପ୍ଲେନ୍ ଆମ ପୁରୀ ଘାଟରେ ହସ୍ତଗତ ହେଇଛି। ଆପଣ ଜାଣିଛନ୍ତି ତାଙ୍କର ଗୋଟେ ଅଲରେଡ଼ି ଏଇ ମାମଲାରେ ଆଗରୁ ଗୋଟେ ମାମଲା ରେଜିଷ୍ଟର ହେଇକିରି ସେଇ ମାମଲାରେ ଇନଭେଷ୍ଟିଗେସନ୍ ଚାଲିଛି। ତ କାଲି ଅନ୍ୟ ଏକ କିଛି ତଥ୍ୟକୁ ଆଧାର କରି ଗୋଟେ ରିପୋର୍ଟ ପୁରୀ ଘାଟ ପୋଲିସ ଷ୍ଟେସନରେ ସେ ଦେଇଥିଲେ। ତାଙ୍କୁ ଆମେ ଏକ୍ନୋଲେଜ୍ କରିଛୁ ସେ ରିପୋର୍ଟକୁ, ଏବଂ ଆମେ ତାକୁ ତର୍ଜମା କରିବୁ କଣ୍ଟେଣ୍ଟସ୍ କ'ଣ ଅଛି ସେ ଏଫଆଇଆର୍ରେ, ବା ସେ ଯେଉଁ କମ୍ପ୍ଲେନ୍ ପିଟିସନ୍ରେ କଣ୍ଟେଣ୍ଟସ୍ କ'ଣ ଅଛି ତାକୁ ଆମେ ତର୍ଜମା କଲା ପରେ ଆମେ କିଛି କରିପାରିବୁ। ଏ ଦେଖନ୍ତୁ, ଆମର ଅଲରେଡ଼ି ଗୋଟେ ମାମଲା ଏଇ ସଂକ୍ରାନ୍ତ ରେଜିଷ୍ଟର ହେଇଛି। ସବସିକୁଏଣ୍ଟଲି ଯେତେ ବି ସେ କମ୍ପ୍ଲେଣ୍ଟ କରୁଛନ୍ତି, ୱି ଆର୍ ଟେକିଂ ଇଟ୍ ଇନ୍ ଟୁ କନ୍ସିଡ଼ରେସନ୍, ସେଇଟା ବି ମଧ୍ୟ ଇନଭେଷ୍ଟିଗେସନ୍ର ପରିବ୍ୟୟରେ ଅଛି। ଯଦି ସେଇ କମ୍ପ୍ଲେନ୍ ପିଟିସନ୍ର କଣ୍ଟେଣ୍ଟସ୍ରେ କଗ୍ନିଜିବଲ୍ ଫର୍ମରେ କିଛି ଆସେ, ତାହେଲେ ଆମେ ଆଇନ ଅନୁଯାୟୀ ସେ ହିସାବରେ ଆମେ ଆମର କାର୍ଯ୍ୟକ୍ରମ ମାନେ ପୋଲିସ ସେଇ ହିସାବରେ କାର୍ଯ୍ୟ କରିଥାଏ। ତ ଏବେ ଯେହେତୁ ସେ ପିଟିସନ୍ କାଲି ଆମର ହସ୍ତଗତ ହେଇଛି, ୱି ଆର୍ ଆନାଲାଇଜିଂ ଦ କଣ୍ଟେଣ୍ଟସ୍ ଅଫ୍ ଦି ପିଟିସନ୍। ଆମେ ତାପରେ ଦେଖିବୁ ସେଇଟା କଗ୍ନିଜିବଲ୍ ଫର୍ମରେ ଅଛି ନା ନନ୍ କଗ୍ନିଜିବଲ୍ ଫର୍ମରେ ଅଛି, ଏବଂ ଇଟ୍ ୱିଲ୍ ବି ଅଲସୋ ଏ ପାର୍ଟ ଅଫ୍ ଦି ଇନଭେଷ୍ଟ। ସେଇଟା ଆମେ ଏବେ କହିବାଟା ଟିକେ ଜଲ୍ଦି ହେଇଯିବ, ଆମେ ତାକୁ ଫାର୍ଷ୍ଟ ଅନୁଧ୍ୟାନ କଲା ପରେ ହିଁ ଆମେ କିଛି କହିବୁ। ନାଇଁ ଦେଖନ୍ତୁ, ସେଇଟା ପ୍ରତ୍ୟେକ ଲୋକଙ୍କର ରାଇଟ୍ସ ଅଛି ସେ କମ୍ପ୍ଲେନ୍ କରିବା, ଯେହେତୁ ସେ ଗୋଟେ କମ୍ପ୍ଲେନ୍ ପିଟିସନ୍, ମୁଁ ଆପଣ କହିଲି କମ୍ପ୍ଲେନ୍ ପିଟିସନ୍ ସେ ଦେଇଛନ୍ତି, ସେଥିରେ ଗୁଡ଼ାଏ କଣ୍ଟେଣ୍ଟସ୍ ଅଛି, ତାକୁ ଆମେ ପ୍ରଥମରେ ଅନୁଧ୍ୟାନ କରିବାଟା ଠିକ୍ ହେବ ବୋଲି ମୁଁ ଭାବୁଛି।